ସ୍ନାନ ପୂର୍ଣ୍ଣିମା ପହିଲି ବର୍ଷାର ପହିଲି ପରଶ ପାଇସାରିଛି ଧରଣୀ। ଛାଇ ଛାଇଆ ପାଗ ମୁକୁଳା ମେଘର ଧୀର ଗମନ କୁସୁମିତ ପରିବେଶ। ଏ ଏକ ଅପୂର୍ବ ସମୟ। ଏପରି ଆବେଗମୟ ମୁହୂର୍ତ୍ତରେ ଆମ ଓଡ଼ିଆଙ୍କ ଗେହ୍ଲାପୁଅ ତଥା ମୁନିଜନ ରଞ୍ଜନ ରାଇ ଚିତ୍ତଚୋରା କାଳିଆ କାହ୍ନୁଙ୍କର କି ବିଚିତ୍ର ଲୀଳା। ଯାହାର ନଖ କୋଣରୁ ସିନ୍ଧୁ ଝରେ ସିଏ ପୁଣି ମନ ବଳାଏ ସ୍ନାନ କରିବା ପାଇଁ। 108 ଗରା ସୁନାକୂଅ ପାଣିରେ ସ୍ନାନ କରିବା ପାଇଁ ବଡ଼ ଠାକୁର ଓ ମହାମାଇ ସୁଭଦ୍ରା ଭଉଣୀ ସହ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ଆମ ପ୍ରିୟ କଳା ଠାକୁର। ସେଇ ଜଗଦୀଶ୍ୱର ଶତ ସହସ୍ର ସିଂହ ବଳବନ୍ତ ଅନାଦି ଅନନ୍ତ ଅସୀମ ଗୁଣାଧାର ପଦ୍ମନାଭ କମଳ ନୟନ ଚକ୍ରପାଣି ଗଦାଧର ଶ୍ୟାମ ସୁନ୍ଦର ଲକ୍ଷ୍ମୀପତି ରଙ୍ଗାଧର ଚକାନୟନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କରୁଣା ବରୁଣାଳୟ କୋଟି କୈବଲ୍ୟନାଥ ଶ୍ରୀକ୍ଷେତ୍ର ମଉଡ଼ମଣି କୋଟି ଓଡ଼ିଆର ପ୍ରାଣବିନ୍ଦୁ କୃପା ସିନ୍ଧୁ ପରମେଶ୍ୱର ଜଗତର ନାଥ ମହାବିଷ୍ଣୁ ଦଗାଦିଆ କପଟିଆ କଳା ଶାନ୍ତ ଲୀଳା ଖେଳନ୍ତି ବଡ଼ ଭାଇ ବଳଭଦ୍ର ହଳଦୀ ମୁହିଁ ସୁନାନାକି ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ସହ। ଇଏ ଆମ କାଳିଆ ଠାକୁରଙ୍କ ଆଉ ଏକ ଭାବ ଭକ୍ତି ଓ ପ୍ରେମର ଯାତ୍ରା। ମାନବୀୟ ଲୀଳା ରଚିବା ସହିତ ପହଣ୍ଡି କରି ଚତୁର୍ଦ୍ଧାଦିଅ ଯାଆନ୍ତି ସ୍ନାନବେଦୀକୁ। ସ୍ନାନବେଦୀରେ ହାତୀ ବେଶରେ କଳା ଆଖିର ପୁନେଇ ଚନ୍ଦ୍ରମା ପରି କୋଟି କନ୍ଦର୍ପ ଜିଣା ରୂପ ଦେଖି ମୋହିତ ହୁଏ 14 ଭୁବନ। ପରମ ଭକ୍ତ ଗଣପତି ଭଟ୍ଟଙ୍କ ଭକ୍ତିର ମାନ ରକ୍ଷା କରିବା ପାଇଁ ଦାରୋଦିଅଙ୍କର ଅନନ୍ୟ ଲୀଳା ଏଇ ଗଜାନନ ବେଶ। ଓଡ଼ିଆଏ ନିଜ ମାନ ଅଭିମାନ ଗର୍ବ ଓ ଆତ୍ମା ସ୍ୱରୂପ ନିଜର ଇଷ୍ଟ ଦେବଙ୍କୁ ସ୍ନାନ ବେଦୀରେ ପ୍ରତ୍ୟକ୍ଷ ଦର୍ଶନ କରି ନିଜକୁ ଭାଗ୍ୟବାନ ମଣନ୍ତି। କେତେ ପୁଣ୍ୟ କରିଥିଲେ ଯାଇ ଜଣେ ଏଇ ମହନୀୟ ରଙ୍ଗମୟ ଭାବମୟ ପରିବେଶରେ ସମ୍ମୋହିତ ହୋଇପାରିବ। ଧନ୍ୟ ଲୀଳାମୟ ଜଗନ୍ନାଥ ଧନ୍ୟ ତୁମର ଲୀଳା। ଜୟ ଜଗନ୍ନାଥ।